ପିଲାମାନେ, ଆସନ୍ତୁ ଦେଖିବା ବ୍ରହ୍ମାକୁମାରୀ ଦ୍ୱାରା ପ୍ରସ୍ତୁତ ଗୋଟେ ସୁନ୍ଦର ଫିଲ୍ମ। କେମିତି ଗୋଟେ ପିଲା ନିଶା କବଳରେ ପଡ଼ି ମା ବାପା ସମସ୍ତଙ୍କୁ ହରେଇ ଅନୁତାପର ଲୁହରେ ପ୍ରତିଜ୍ଞା କରିଛି କି ଯୁବ ସମାଜକୁ ଏ ନିଶାର କବଳରୁ ଉଦ୍ଧାର କରିବ ଏବଂ ସେଇ ପ୍ରଚେଷ୍ଟା କରି ଶେଷରେ ରାଷ୍ଟ୍ରପତି ପୁରସ୍କାର ପାଇଛି। ଆସନ୍ତୁ ଫିଲ୍ମଟି ଦେଖିବା। ଆଜି ଆପଣମାନଙ୍କୁ ଏକଥା ଜଣାଇବାକୁ ମୁଁ ଖୁସି ଅନୁଭବ କରୁଛି ଯେ ଯେଉଁ ସ୍କୁଲ ଶ୍ରୀମାନ ହରିଶ ଚୌଧୁରୀଙ୍କ ପରି ଏକ ରତ୍ନକୁ ଜନ୍ମ ଦେଇଥିଲା, ଯିଏକି ଦଶମ ଶ୍ରେଣୀରେ ବେଷ୍ଟ ଟେନ୍ଥରେ ଫାର୍ଷ୍ଟ ପୋଜିସନ୍ ରଖି ଆମ ସ୍କୁଲର ନାମକୁ ଉଜ୍ଜଳ କରିଥିଲେ, ଆଜି ଏହି ସ୍କୁଲର ଏହି ରତ୍ନ, ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇ ଆମ ସ୍କୁଲର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି, ଆଜି ଆମ ବିଦ୍ୟାଳୟ ତରଫରୁ ଏହି ମଞ୍ଚରେ ଶ୍ରୀମାନ ହରିଶ ଚୌଧୁରୀଙ୍କୁ ସମ୍ମାନିତ କରିବାର ଗୌରବ ଆମେ ଅନୁଭବ କରୁଛୁ। ଏହି ସଫଳତାର ଶୀର୍ଷରେ ପହଞ୍ଚିବା ପଛରେ କାହାର ପ୍ରୋତ୍ସାହନ ଅଛି, ଆମେ ତାଙ୍କରି ମୁହଁରୁ ଶୁଣିବା। ଶ୍ରୀମାନ ହରିଶ ଚୌଧୁରୀ, ପ୍ଲିଜ। ମା, ଆଜି ମୁଁ ଯୋଉ ସ୍ଥାନରେ ଅଛି, ସେଠାରେ ପହଞ୍ଚାଇବା ପାଇଁ ମୋ ମାଙ୍କର ହାତ ଅଛି। ଆଜି ସେ ମୋ ସାଙ୍ଗରେ ନାହାନ୍ତି। ଆଜିକୁ 18 ବର୍ଷ ତଳେ ମୁଁ ଏ ସ୍କୁଲରେ ପାଠ ପଢୁଥିଲି। ମୋ ଜୀବନର କରୁଣ କାହାଣୀ, କରୁଣ ସ୍ମୃତି ଆଜି ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଲଜ୍ଜା ଅନୁଭବ କରିବି ନାହିଁ, କାରଣ ମୋ କାହାଣୀ ହୁଏତ ଏଠି ଥିବା ଅନେକ ପିଲାଙ୍କର ଜୀବନରେ ଗୋଟେ ନୂତନ ମାର୍ଗ ଆଣିବା ପାଇଁ ସହାୟକ ହୋଇପାରେ। ସେଦିନ ହରିଶ ମା। ହଁ। ଆରେ, କୁଆଡେ ଗଲା? ଜଲ୍ଦି ଆସ। କଣ ହେଲା? ମିଠା ନିଅ ଆଉ ଆମ କଲୋନୀରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଯାଇକିରି ମିଠା ବାଣ୍ଟ, ନିଅ। ଆରେ, କାହିଁକି ତ କୁହ। ଆରେ, ଚ୍ୟାନେଲ ଖୋଲି ଦିଅ, ଦେଖିବ ସବୁ ଚ୍ୟାନେଲରେ ଆମ ପୁଅ ନାଁରେ ଚର୍ଚ୍ଚା ଚାଲିଛି। ହଁ? କଣ, 10th କ୍ଲାସରେ ବେଷ୍ଟ 10th ଭିତରେ ଫାର୍ଷ୍ଟ ହେଇଛି। କଣ କହୁଛ ତମେ? ଆରେ, ମୋ ପୁଅ ପୁରା ମୋ ମିଠା ଖାଅ, ଖାଅ, ଖାଅ। ସତରେ? ଆଉ। ଏଇ ମୋ ପୁଅ ଆସିଗଲା। ପ୍ରଣାମ ମା। ନେ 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 ନେ, ମିଠା ଖା। ବୁଝିଲୁ, ତୋ ପାଇଁ ଆଜି ମୋ ମୁଣ୍ଡ ଉଚ୍ଚା ହେଇଯାଉଛି, ଗର୍ବରେ ଛାତି ଫୁଲି ଉଠୁଛି। ତତେ ଜନ୍ମ ଦେଇକି ମୋ ଜୀବନ ବି ସାର୍ଥକ ହେଇଗଲା। ଭଗବାନ କରନ୍ତୁ ତୁ ଏମିତି ଆଗକୁ ବଢି ଚାଲ। ଇଏ ତ ତମ ଦୁହିଁଙ୍କ ଆଶୀର୍ବାଦର ଫଳ। ଆରେ, ଆମ ଆଶୀର୍ବାଦ ତ ତୋ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ପରିଶ୍ରମ ତ ତୁ କରିଛୁ ନା। ହଁ। ଏଇ ସାର୍ ମାନେ ଆସିଗଲେ। କଂଗ୍ରେଚୁଲେସନ୍ସ ହରିଶ, ତୁ ସ୍କୁଲର ନାଁ ଉଜ୍ଜଳ କରିଦେଲୁ। ତତେ ନେଇ ସ୍କୁଲ ସବୁବେଳେ ଗର୍ବ କରିବ। God bless you. Harish, ନେ, ଏ ମିଠା ତୋ ପାଇଁ। ପାଠ ପଢି ଭଲ ମଣିଷ ହ, ହେଲେ ଏ କ୍ଲାସ ଟିଚରଟାକୁ ଭୁଲି ଯିବୁନି ରେ ବାବା। God bless me, God bless. ତୋ ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଆଉ ତତେ ନେଇକି ଆମ ଆଖିରେ ବହୁତ ସ୍ୱପ୍ନ। ତମେ ଚିନ୍ତା କରନି ମା, ମୁଁ ସବୁ ସ୍ୱପ୍ନ ତୁମର ପୂରଣ କରିବି। ଭଗବାନ କରନ୍ତୁ ତୋ ଭଳିଆ ପୁଅଟି ସବୁ ମାଙ୍କୁ ମିଳୁ। ଆରେ ହରିଶ ଭାଇ, କୁଆଡେ ଯାଉଛ? ଫାଷ୍ଟ ହେଲ, ଆମମାନଙ୍କୁ ଟ୍ରିଟ୍ ଦବନି? ବୁଝିଲୁ ଗଲୁ, ସେ ପରା ବେଷ୍ଟ ଟେନ୍ଥରେ ଫାର୍ଷ୍ଟ ହେଇଛି। ସେ କଣ ଆମ ସାଙ୍ଗରେ କଥା ହବ କି? ବୁଝିଲୁ ରବି, ସେ କଣ ଆମକୁ ଆଉ ଚିହ୍ନି ପାରିବ କି? ଆମେ ପରା ଲାଷ୍ଟ ବେଞ୍ଚ ପିଲା, ସିଏ ପରା ଫାର୍ଷ୍ଟ ବେଞ୍ଚ। ଆରେ, ଚିହ୍ନିବିନି କାହିଁକି? ଆମେ ବା ଛୁଆ ବେଳେ ଗୋଟେ କ୍ଲାସ, ଗୋଟେ ସେକ୍ସନରେ ପଢୁଛେ। ଆରେ, ବାପା କିଛି ପଇସା ଦେଇକି ପଠେଇଛନ୍ତି ମାର୍କେଟରୁ ଆଣିବା ପାଇଁ, ସେଇ ଯୋଗୁ ଶୀଘ୍ର ଶୀଘ୍ର ଯାଉଥିଲି ଆଉ। ଆରେ ଭାଇ, ତମେ କହିଲ ଟ୍ରିଟ୍ ଦବ କି ନାଇଁ? ହଁ, ନିଶ୍ଚୟ ଦେବି। ସନ୍ଧ୍ୟାବେଳେ ବାପାଙ୍କଠୁ ପଇସା ଆଣି ତମମାନଙ୍କୁ ବିରିୟାନୀ ଖୁଆଇବି। ବିରିୟାନୀ? ଆରେ, ଆମକୁ କଣ ତୁ ଛୁଆ ବୋଲି ଭାବିଛୁ, ବିରିୟାନୀ ଖୁଆଇବ? ଶୁଣ ହରିଶ, ଆମକୁ ଟ୍ରିଟ୍ ଏବେ ହିଁ ଦରକାର, ଆଉ ପୁଣି ଭଡକା। ଆଉ ତା ସହିତ ଟିକେ ସ୍ମୋକ ହେଇଗଲେ ତମ ଫାର୍ଷ୍ଟ ପୋଜିସନ ମଜା ଉଠେଇବା। ଆରେ ଗୋଲୁ, ତୋର ତ ଏଇଟ୍ କ୍ଲାସ ନା? ତ କଣ ହେଲା? 2 ବର୍ଷ ପରେ ମୁଁ କଲେଜ ଯିବି, ସେଥିପାଇଁ ଏବେଠୁ ଅଭ୍ୟାସ କରୁଛି। ମୁଁ ଏସବୁ କରେନି, ମୁଁ ଏସବୁ ଛୁଏନି। ଆରେ, ମୁଁ ଜାଣିଛି ଯେ ଆଗରୁ ଛୁଉଁନଥିଲୁ, ଏବେ ପରା ଆମେ ବଡ ହେଲେଣି, କଲେଜ ଯିବା କଲେଜ, ଆଉ ଏଥିରୁ ଟିକେ ଟିକେ ନ ନେଲେ। କେହି ବି ପଚାରିବେନି। ହଁ। ଆରେ ତୁ ତ ଏବେ ବି କ୍ଷୀର ଖିଆ ଛୁଆ। ବାଇକ ରେ ଗଲାଣି ତୋର ବାପାର ପେଟକୁ ଜାବୁଡି। ଆଉ ମାର କାନି ଧରି ଚାଲେ। କାହିଁ ସବୁ ଏମିତି କଥାବାର୍ତ୍ତା କରୁଛୁ କହିଲୁ? ତୁ କଣ ଜାଣିନୁ ମୁଁ ସବୁ କରେନି ବୋଲି? ଆରେ ହରିଶ, ଆମେ ତ ତୋ ପିଲାଦିନ ସାଙ୍ଗ, ଥରେ ତ ଖୁସି ମନେଇବା ନା। ଥୋଡି ନା ତତେ ସବୁଦିନ ଟ୍ରିଟ୍ ମଗା ହଉଛି। ଆରେ ଆସ ନା, ଆସ। ଆଗରେ ବସ ରେ, ଚାଲ, ବସ। ହଁ, ଆରେ ଟ୍ରିଟ୍ ମିଳିବରେ ଆଜି, ଟ୍ରିଟ୍ ନେ ସାଙ୍ଗ, ନେ ନେ, ଏ ମାର ମଜା, ଏ cheers! ଭାଇ ନିଅ। ନିଅ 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 ନିଅ, ଏଇଟାରେ ମଜା ନିଅ। ହଁ, ନିଅ ନିଅ ନିଅ। ଭାଇ ନିଅ ନା, ନିଅ ନିଅ ନିଅ। ଆରେ ପ୍ରଥମେ ପ୍ରଥମେ ଏମିତି ହୁଏ, ତାପରେ ସବୁ ଠିକ ହେଇଯିବ। ଆଉ କଲେଜ ଷ୍ଟୁଡେଣ୍ଟ କେମିତି ହୁଅନ୍ତି ଟିକେ ଆମଠୁ ଶିଖ। ନାଇଁ ତ ଏମିତି କଞ୍ଚା ହୋଇ ରହିଯିବୁ। ଇଏ କଣ କରୁଛୁ ତୁ? ଆରେ ଏଇ ବସେଇର ତୁ ଆମକୁ ଟ୍ରିଟ୍ ଦେଲୁ। ବାପାଙ୍କୁ କଣ କହିବି? ବାପାଙ୍କୁ କହିଦବୁ ରାସ୍ତାରେ ପଡିଗଲା ପଇସା। ଆରେ ଶୁଣ, ଲବଙ୍ଗଟେ ପକେଇକି ଯାରି, ଘର ଲୋକଙ୍କୁ କିଛି ଜଣା ପଡିବନି। କାଲି ଏଇଠି ଦେଖା ହବା। ବାଏ। ଏ ନିଅ, ଆଜିର ପକେଟ ମନି, ଆଉ ମୋ ପାଇଁ ଦିଟା ଏକ୍ସଟ୍ରା ନେଇ ଆସିଥିବ। ହରିଶ, ଆରେ 8ଟା ବାଜିଲାଣି, ଉଠୁନୁ କାହିଁକି? କଲେଜ ଯିବନି କି? ଶୋଇବାକୁ ଦଉନୁ। ଆରେ ଆରେ ଉଠ ବାବା, 8ଟା ବାଜିଲାଣି, ମୁଁ ବ୍ରେକଫାଷ୍ଟ ନେଇକି ଆସିଛି, ଚାଲ ଉଠ। ତୁ ଯା। ଏ ଉଠ, ଦିନ ଆସିକି 8ଟା ବାଜିଲାଣି, କେବେ ତ ଏମିତି ଶୋଉନଥିଲୁ, ଉଠେ। କାହିଁ ଡିଷ୍ଟର୍ବ କରୁଛୁ କହିଲୁ? ଥରେ କହିଲେ ଶୁଭା ଯାଉନି? ଯାଉନୁ ଏଠୁ। ଆଜିକାଲି ହରିଶ ବହୁତ ଅନ୍ୟମନସ୍କ ରହୁଛି, ପାଠ ପଢ଼ାରେ ବି ମନ ଦଉନି, କଥା କଥାକେ ଚିଡ଼ଚିଡ଼ ହଉଛି। ଆଉ ଗୋଟେ କଥା ମାର୍କ କରୁଛ, ସେ ବହୁତ କାଶୁଛି, କଣ ହେଇଛି କି ଜାଣି? ହଁ, ମୁଁ ବି ଲକ୍ଷ୍ୟ କରୁଛି ଯେ ସେ ବହୁତ କାଶୁଛି। ଏମିତି ଯଦି କାଶିବ, ତା ଦେହଟା ଖରାପ ରହିବ, ସେ +2ରେ ରେଜଲ୍ଟ କଣ କରିବ? ହଁ। ନା ନା, ତାକୁ ଡକ୍ଟରଙ୍କୁ ଟିକେ ଦେଖେଇଦେବା। ମୁଁ ଆଜି ଆପଏଣ୍ଟମେଣ୍ଟ ନେଇଯାଉଛି। ଠିକ ଅଛି। କାଲି ଦେଖେଇଦେବା ଆଉ। ଆରେ ହେ ବାଳୁଙ୍ଗା, ଡାକ୍ତର କ'ଣ କହିଲେ ଜାଣିଛୁ ତ? ହଁ, ମୋର ବୋଧେ 16-17 ବର୍ଷ ହେଇନଥିଲା, ବୁଝିଲୁ? ଡାକ୍ତର କହିଲେ ସିଜିଓଫେନିଆ। ମୋ କାନ ଉଠିବା ଦିନରୁ ମୁଁ ଶୁଣିନଥିଲି ଏଭଳିଆ ରୋଗ। ଏ ଖାଦ୍ୟ ନ ଖାଇ ଅଖାଦ୍ୟ ଖାଇଲେ ଏମିତି ସବୁ ରୋଗ ବାହାରେ। ଘରକୁ ଚାଲ, ତୋ କଥା ବୁଝୁଛି। ଖାଲି ମାଡ଼ ଦରକାର, ମାଡ଼, ବୁଝିଲୁ? ଚାଲ। ଆରେ ଠିଆ ହେଇଛୁ କାହିଁକି? ଆସୁନୁ। ହଁ। ୟାକୁ ତ ଟିବି ହେଇଛି। ପିଲାଟା ବହୁତ ସିଗାରେଟ୍ ଖାଉଛି, ତାକୁ ବନ୍ଦ କରିବାକୁ ହେବ, ନାହିଁ ତ କେତେବେଳେ ଜୀବନ ଚାଲିଯିବ। ନା ନାଇଁ ସାର୍, କୋଉଠି ଗୋଟେ ମିଷ୍ଟେକ୍ ହେଇଛି ବୋଧେ। ଆଉ ଆପଣ ଆଉ କୋଉ ପେସେଣ୍ଟଙ୍କର ରିପୋର୍ଟଟା ଦେଖିଦେଇଛନ୍ତି। ଆପଣ ଟିକେ ଭଲକି ରିପୋର୍ଟଟା ଚେକ୍ କରନ୍ତୁ ନା। ନା ନା, ତାକୁ ପଚାରନ୍ତୁ ଆପଣ, ସେ ଦିନକୁ କେତୋଟି ସିଗାରେଟ୍ ଖାଉଛି। ଜୋରେ ନିଶ୍ୱାସ ନିଅ, କାଶିଲ ଟିକେ। ଏଥିପାଇଁ 6 ମାସ ପାଇଁ ମେଡିସିନ ମୁଁ ଲେଖି ଦଉଛି। ଦରକାର ପଡ଼ିଲେ ଅଧିକା ବର୍ଷେ ଖାଇବାକୁ ପଡ଼ିବ, କାରଣ ତାର ଆଣ୍ଠୁ ଜଏଣ୍ଟରେ ବି ପ୍ରୋବ୍ଲେମ ଦେଖାଗଲାଣି। ତେଣୁ ଆପଣ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ପ୍ରେସକ୍ରିପସନ ଲେଖି ଦଉଛି, ନେଇଯାଆନ୍ତୁ। କଣ ହେଲା? ଡକ୍ଟର କଣ କହିଲେ? ଆରେ, ତମେ ଏମିତି ଚୁପ୍ ରହିଲ କାହିଁକି? ତୁଳସୀ, ଆମ ପୁଅ ବଡ଼ ହେଇଗଲାଣି। ମାନେ? ସିଏ ଏବେ ସିଗାରେଟ ଖାଉଛି। ସେ ତା ଦେହରେ ଟିବିକୁ ଅତିଥି କରିକି ନେଇକି ଆସୁଛି। ଏମିତି କେମିତି ହବ? ମୋ ପୁଅକୁ ଟିବି? I'm sorry. କହ ଜିତୁ। ତୁ ହ୍ୱାଟ୍ସଆପ୍ ଦେଖ। ଗୋଲୁ ନୁହଁ, ମରିଗଲା ରେ। ବହୁତ ମଦ ପିଉଥିଲା ନା। ସୁରେଶକୁ ମାଉଥ କ୍ୟାନ୍ସର। ବହୁତ ଗୁଟକା ଖାଉଥିଲା ନା। ଏ ରବିର ମୁଣ୍ଡ କିଛି କାମ ଦଉନି, ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ତା ଘର ଲୋକ 4 ଦିନ ହେଲା ତାକୁ ଖୋଜୁଛନ୍ତି। ଆଉ ମତେ ଟିବି। ତୁ ସେମାନଙ୍କ ସାଙ୍ଗରେ କେମିତି ଫସିଗଲୁ ରେ? ତୁ ତ ଭଲ ପାଠ ପଢୁଥିଲୁ। ଆଜି ପ୍ଲସ୍ 2ର ରେଜଲ୍ଟ ବାହାରିଛି। ତୋ ନାଁ ଫାର୍ଷ୍ଟ ଡିଭିଜନ ଲିଷ୍ଟରେ ଖୋଜୁଥିଲି, ହେଲେ ତୋ ନାଁ ଥାର୍ଡ ଡିଭିଜନରେ ପାଇଲି। ତୁ ସ୍କୁଲର ନାଁ ଉଜ୍ଜଳ କରିଦେଲୁ। ତତେ ନେଇ ସ୍କୁଲ ସବୁବେଳେ ଗର୍ବ କରିବ। God bless you. ବୁଝିଲୁ, ତୋ ପାଇଁ ଆଜି ମୋ ମୁଣ୍ଡ ଉଚ୍ଚା ହେଇଯାଉଛି, ଗର୍ବରେ ଛାତି ଫୁଲି ଉଠୁଛି। ତତେ ଜନ୍ମ ଦେଇକି ମୋ ଜୀବନ ବି ସାର୍ଥକ ହେଇଗଲା। ଭଗବାନ କରନ୍ତୁ ତୁ ଏମିତି ଆଗକୁ ବଢି ଚାଲ। ଇଏ ତ ତମ ଦୁହିଁଙ୍କ ଆଶୀର୍ବାଦର ଫଳ। ପ୍ରଥମେ ଯାଉଛି ମାକୁ କ୍ଷମା ମାଗିବି, ସେ ବହୁତ କଷ୍ଟ ପାଇଛି। ପ୍ରଭୁ, ମୋ ପୁଅ, ମୋ ଜୀବନ, ମୁଁ ତା ଛଡ଼ା ବଞ୍ଚି ପାରିବିନି। ତାକୁ ଭଲ କରିଦିଅ। ଯଦି ଜୀବନ ନବାର ଅଛି, ମୋ ଜୀବନ ନେଇଯାଅ, ହେଲେ ତାକୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ। ମା, କେବେ ଏମିତି ଭୁଲ କରିବିନି। ନିଶାରେ ପଡ଼ି ବହୁତ କିଛି ହରେଇ ଦେଇଛି। ତତେ ଆଉ ବାବାଙ୍କୁ କଷ୍ଟ ଦେଲି, ନିଜ କ୍ୟାରିୟର ଖରାପ କଲି। ଆଜି ପ୍ରମିଜ କରୁଛି, ଏ ଜିନିଷ ଜୀବନରେ କେବେ ଛୁଇଁବିନି। ଗୋଟେ ଥର କ୍ଷମା କରିଦେ ମା, ମୁଁ ତୋତେ କ୍ଷମା ମାଗୁଛି। ମା, କିଛି କହୁନୁ କାହିଁ? ତୋ ବିଶ୍ୱାସ ହଉନି। ତୋ ମୁଣ୍ଡ ଛୁଏଁ କହୁଛି। କଣ ହେଲା ମା? କଣ ହେଲା ମା? ଉଠ ମା, ଉଠ। ନାହିଁ ମା, ନାହିଁ, ଯାନି ମତେ ଛାଡି। ଗୋଟିଏ ଥର କ୍ଷମା କରି, ଗୋଟିଏ ଥର କ୍ଷମା। उंगली थामे चलना तूने सिखाया था, पाँव थके तो कांधे पर बिठाया था, खुद की जरूरत त्याग के मेरी खुशियों को। ତୋର ଏଇ ଫଟୋ ସବୁବେଳେ କଣ୍ଟା ପରି ପଡ଼ି କହୁଥିବ ତୁ ମୋ ପାଇଁ ଚାଲିଗଲୁ ବୋଲି। ତୋ ଆଗରେ ପ୍ରମିସ୍ କରି କହୁଛି ମା, ତୋ ଭଳି କୋଉ ମା ଆଖିରୁ ଆଉ ଲୁହ ବୋହିବାକୁ ଦେବିନି। ଆଉ ଯେତେ ଦୂର ସମ୍ଭବ ଏ ଯୁବପିଢ଼ି ମାନଙ୍କୁ ନିଶାରୁ ଦୂରେଇ ନୂଆ ଦିଗ ଦେଖେଇବି। ଆଉ ସେଥିପାଇଁ ମତେ ସ୍କୁଲ ମାଷ୍ଟର ହେବାକୁ ପଡ଼ିବ, କାହିଁକି ନା ପିଲାମାନେ ସ୍କୁଲ ବେଳୁ ନଷ୍ଟ ହୋଇଥାନ୍ତି। ମୋ ମା ଯିବାର 2 ବର୍ଷ ପରେ ମୋ ବାପା ମଧ୍ୟ ମତେ ଛାଡି ଚାଲିଗଲେ। ଏତେ ବଡ ସଂସାରରେ, ଏତେ ବଡ ଦୁନିଆରେ ମୁଁ ଏକା ହେଇଗଲି। କିନ୍ତୁ ମୋ ମା ଫଟୋ ଆଗରେ କରିଥିବା ଶପଥ ମତେ ଜୀବନରେ ବଞ୍ଚିବା ପାଇଁ ମନୋବଳ ଦଉଥିଲା। ସମୟର ଚକ୍ର ଗଡ଼ିବା ସାଙ୍ଗରେ ମୋ ଜୀବନରେ ଆଉ ଏକ ପରିବର୍ତ୍ତନ ଘଟିଲା। ମୋ ଜୀବନରେ ଆଉ ଜଣେ ମା ଆସିଲେ, ଯିଏକି ମୋ ଜୀବନର ଦିଗକୁ ବଦଳାଇବାରେ ସହାୟକ ହେଲେ। ଆଉ ମୁଁ ମେଡିସିନ ଖାଇବା ଆରମ୍ଭ କଲି। ତା ସହିତ ମୁଁ ରାଜଯୋଗର ଅଭ୍ୟାସ କଲି। ତାପରେ ଅଚାନକ ମୋ ଜୀବନରେ ପରିବର୍ତ୍ତନ ଘଟିଲା। ମୁଁ ଗୋଟେ ଇନଷ୍ଟିଚ୍ୟୁସନ ଖୋଲିଲି, ଯାହାର ନାଁ ଦେଲି ମେଡିଟେସନ ଫାଇଟ୍ସ ଟବାକୋ, ଯୋଉଥିରେ ମୁଁ ମେଡିକେସନ ଆଉ ମେଡିଟେସନର କମ୍ବାଇଣ୍ଡ ଟ୍ରିଟମେଣ୍ଟ ଆରମ୍ଭ କଲି। ସେଠିକୁ ବହୁ ସଂଖ୍ୟାରେ ପିଲା ଆସିଲେ ଆଉ ମେଡିଟେସନ ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କଲେ। ଆମ ଇନଷ୍ଟିଚ୍ୟୁସନରେ 2000ରୁ ଅଧିକ ପିଲା ପାସ୍ କରିଛନ୍ତି ଏବଂ ଏ ସମାଜରେ କେତେ ଯୁବକ ଡକ୍ଟର, ଇଞ୍ଜିନିୟର, ଲୟର, ପ୍ରଫେସର, ଏପରିକି ବିଜନେସ୍ କରି ମଧ୍ୟ ନିଜକୁ ସମାଜରେ ପ୍ରତିଷ୍ଠା କରିପାରିଛନ୍ତି। ମୋ ଜୀବନକୁ ପରିବର୍ତ୍ତନ କରି ଏଇ ମଞ୍ଚ ଯାଏଁ ଯିଏ ମତେ ନେଇ ଆସିପାରିଛନ୍ତି, ସେ ମାଙ୍କୁ ମୁଁ ଅନୁରୋଧ କରିବି ଏ ମଞ୍ଚ ଉପରକୁ ଆସନ୍ତୁ। ମା, please come to the stage. Om Shanti. ମତେ ପ୍ରାପ୍ତ ହୋଇଥିବା ରାଷ୍ଟ୍ରପତି ପୁରସ୍କାରର ଅସଲ ହକଦାର ଇଏ। ସ୍ୱୀକାର କରନ୍ତୁ ମା। ମା ବାପା ବହୁତ ବିଶ୍ୱାସର ସହିତ ପିଲାମାନଙ୍କୁ ସ୍କୁଲ, କଲେଜ ଏବଂ ହଷ୍ଟେଲରେ ରହିବା ପାଇଁ ଛାଡ଼ିଥାନ୍ତି, କାରଣ ତାଙ୍କ ସ୍ନେହ ଉପରେ ତାଙ୍କ ଭରସା ଥାଏ। କିନ୍ତୁ ଥରେ ଘରୁ ପାଦ କାଢ଼ିଲା ପରେ ପିଲାମାନେ କାହା ସାଙ୍ଗରେ ମିଶନ୍ତି, କ'ଣ କରନ୍ତି, କ'ଣ ଖାଆନ୍ତି, ସେ କଥା ବାପା ମାଆମାନେ ଜାଣିପାରନ୍ତିନି। ନିଶାର ପ୍ରଭାବରେ ଯେତେବେଳେ ପିଲାଙ୍କର ଦେହ ଖରାପ ହେବା ଆରମ୍ଭ କରେ, ସେତେବେଳେ ପରିସ୍ଥିତି ହାତଛଡ଼ା ହେଇଯାଏ। ଆଉ ସନ୍ତାନର ଏ ଅବସ୍ଥାରେ କେତେ ମା ବାପା ଶଯ୍ୟାଶାୟୀ ହେଇଯାଆନ୍ତି ତ କିଏ ଏ ଆଘାତ ସହି ନପାରି ହୃଦଘାତରେ ବା ହାର୍ଟ ଆଟାକରେ ହରିଶର ମା ପରି ଦେହତ୍ୟାଗ କରନ୍ତି। କୌଣସି ବି ବାହାନା ବା ପରିସ୍ଥିତିର ବଶବର୍ତ୍ତୀ ହେଇ କୁସଙ୍ଗରେ ମିଶି ନିଶାର ଅଭ୍ୟାସ କରିବା ପୂର୍ବରୁ ଥରେ ମନ ଭିତରେ ପରିବାରର ସ୍ନେହର ବନ୍ଧନକୁ ମନେ ପକାନ୍ତୁ। ସନ୍ତାନ ପାଇଁ ଆଖିରେ ଆଖିଏ ସ୍ୱପ୍ନ ଏବଂ ହୃଦୟରେ ଅମାପ ସ୍ନେହ ଭରିଥିବା ମା ବାପାଙ୍କୁ କଷ୍ଟ ଦିଅନ୍ତୁନି। ନିଜ ଜୀବନକୁ ସଜାଡ଼ିବା ପାଇଁ, ସୁନ୍ଦର ଦିଗ ଦେଖାଇବା ପାଇଁ ରାଜଯୋଗର ଅଭ୍ୟାସ କରନ୍ତୁ ଏବଂ ଆତ୍ମଶକ୍ତିକୁ ଜାଗ୍ରତ କରନ୍ତୁ। ମେଡିଟେସନର ଅଭ୍ୟାସ କରନ୍ତୁ। ହଁ ପିଲାମାନେ।